କେଉଁଠି ଚେୟାର ଖାଲି, କେଉଁଠି ଲୋକ ଉଠିକି ପଳାଉଛନ୍ତି। ହଜାର ହଜାର ଚେୟାର ପଡ଼ିଛି, ହେଲେ ମୁଣ୍ଡ ଗଣି ଦେବା ବେଳକୁ ଶହେ ଲୋକ ବି ହେଉନାହାନ୍ତି। ସମ୍ବଲପୁରରେ ଏମିତି ଲୋକ ଓଷା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ବଇଣ୍ଡାଠାରେ ହୋଇଥିବା ଏ ସଭା ଉପରେ ନଜର ପକାନ୍ତୁ। 13 ମେରେ ବିଜେପି ଆୟୋଜନ କରିଥିଲା ବିଜୟ ସଂକଳ୍ପ ସମାବେଶ। ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ବି ଉପସ୍ଥିତ ଥିଲେ। ମଞ୍ଚ ସିନା ନେତାରେ ଭର୍ତ୍ତି ହୋଇଥିଲା, ହେଲେ ମଞ୍ଚ ତଳ ଜନଶୂନ୍ୟ। ଏମିତିକି ଧର୍ମେନ୍ଦ୍ର ଭାଷଣ ଦେବାବେଳେ ବି ଲୋକଙ୍କ ଦେଖା ହିଁ ନଥିଲା। ଏ ଦୃଶ୍ୟ ହିଁ ବିଜେପିର ଦୁର୍ବଳ ସଂଗଠନ ଓ ବିଶେଷ କରି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ରହଣୀୟତା ନଥିବା ପ୍ରମାଣିତ କରୁଛି। ବିଜୟ ସଂକଳ୍ପ କାର୍ଯ୍ୟକ୍ରମ କରୁଥିବା ବିଜେପିର ବିଜୟ ପ୍ରତିଶତ କେତେ, ଏ ଖାଲି ଚେୟାର ହିଁ ବୟାନ କରୁଛି। ଶୁଣାଯାଉଛି ଧର୍ମେନ୍ଦ୍ରଙ୍କ ନାଁ ଶୁଣିଲେ କାଳେ ସଭାକୁ ଆସିବାକୁ ଲୋକ ମୁହେଁ ମୁହେଁ ମନା କରିଦେଉଛନ୍ତି। ବଡ଼ ମଞ୍ଚ ସିନା ବନ୍ଧା ହେଉଛି, ହେଲେ ହାତଗଣତି ଦଳୀୟ କର୍ମୀଙ୍କ ଛଡ଼ା ସଭାକୁ ଆଉ କେହି ଆସୁନାହାନ୍ତି। ଏମିତିକି ଲୋକ ଆଣିବାକୁ ଧର୍ମେନ୍ଦ୍ର ପ୍ରଚୁର ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ବି ଏକାଧିକ ସଭାରେ ଧର୍ମେନ୍ଦ୍ର ହଟହଟା ହୋଇଥିଲେ। ସମ୍ବଲପୁର PhD ପଡ଼ିଆରେ ଧର୍ମେନ୍ଦ୍ର ଭାଷଣ ଆରମ୍ଭ କରିବା କ୍ଷଣି ଲୋକ ସଭାସ୍ଥଳ ଖାଲି କରି ପଳାଇଥିଲେ। ଏକ ଭଜନ ସମାରୋହରେ ବି ଧର୍ମେନ୍ଦ୍ର ପହଞ୍ଚିବା କ୍ଷଣି ଲୋକ ଉଠିକି ପଳାଇଥିଲେ। ପୂର୍ବରୁ ଦେବଗଡ଼ର ସାଂସଦ ଥିଲେ ଧର୍ମେନ୍ଦ୍ର, ହେଲେ ନିଜ କାର୍ଯ୍ୟକାଳ ସମୟରେ ଲୋକସଭା କ୍ଷେତ୍ର ପାଇଁ କୌଣସି ଅବଦାନ ନାହିଁ। ଏପରିକି ଗତ 10 ବର୍ଷ ହେଲା କେନ୍ଦ୍ରରେ ମନ୍ତ୍ରୀ ଥିଲେ ବି ଓଡ଼ିଶା କଥା ଛାଡ଼ନ୍ତୁ, ନିଜ ଜନ୍ମମାଟି ପାଇଁ କିଛି ବି କରିନାହାନ୍ତି। ସମ୍ବଲପୁର ପାଇଁ ଧର୍ମେନ୍ଦ୍ରଙ୍କ ଅବଦାନ ଶୂନ। ଏଭଳି ଜଣେ ନେତାଙ୍କୁ କାହିଁକି ସାଂସଦ କରିବୁ ବୋଲି ସମ୍ବଲପୁରବାସୀ ପ୍ରଶ୍ନ କରୁଛନ୍ତି, ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କୁ ଲୋକ ପସନ୍ଦ ହିଁ କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ TV।